ଆମେ ଗୋଟେ ଜାଗାକୁ ଯାଉଛୁ, ପୁରା ଭିଡ଼ିଓ ଶେଷ ହେବ, ତମେ ଦେଖିଲେ ଜାଣିବ କି ଆମେ କୁଆଡ଼େ ଯାଉଛୁ। ଚେନ୍ କାଇଁ ଦେବୁ? କ'ଣ କରୁଛୁ? କ'ଣ ଅନେଇଲୁ? ହଉ ମୁଁ ଆପଣ ଗଲେ ମୁଁ ପୁଣି ବାହାରିବି। ଲାଡୁଲୁ ଟାଟା। ହଁ ହଉ କେତେବେଳେ ଆସିବେ? ହଉ ହଉ ଚାଲ। ତ ବାହାରିନି ଏପର୍ଯ୍ୟନ୍ତ ତ ଇଏରେ। ହଉ ହଉ ତମ ଗୋଟେ ଭିଡ଼ିଓ କରିବା। ଇଏ ମୋ ସାନ ପୁତୁରା, ଆମର ଚିହ୍ନ ସାନ ଇଏ 4 ଭାଇରୁ ଇଏ ହେଲେ ସେକେଣ୍ଡ ନମ୍ବର। ଭିଡ଼ିଓ କରୁଛୁ ବା। ବଡ଼ ପୁତୁରା ଦେଖ, ଆମ ଘରେ 4 ପୁଅରୁ ଇଏ ବଡ଼ ପୁଅ, ଦେଖିଲ? ବଡ଼ ପୁତୁରା ଦେଲେ ପଳେଇଲା, ପଦଦିନ ଆଇଲେ ପଇସା କରିଦେବା ଆଉ। ଇଏ ବଡ଼ ପୁତୁରା, ଆମ ଘରେ 4 ପୁଅରୁ ଇଏ ବଡ଼ ପୁଅ, ଦେଖ ତାକୁ ଭଲିକିରି। ଇଏ ମୋ ବଡ଼ ବୋହୂ, ପୁତୁରା ବୋହୂ, ମାନେ ଯୋଉ ପୁଅକୁ ଦେଖିଲେ ଇଏ ତାଙ୍କ ମିସେସ୍ ହେଲା। 4 ପୁଅରୁ ଇଏ ସେକେଣ୍ଡ ପୁତୁରା, ପ୍ରଥମ ଦେଖିଲ ଇଏ ସେକେଣ୍ଡ, ଇଏ ସେକେଣ୍ଡ କର ଆମ ରାଧା, ଇଏ ମୋ ସେକେଣ୍ଡ ପୁତୁରା ବୋହୂ, ଇଏ ମୋ ସେକେଣ୍ଡ, ମୋର ଇଏ ସେକେଣ୍ଡ ଯା, ଇଏ ସେକେଣ୍ଡ ଯା। ଇଏ ମାନେ ମୁଁ ବଡ଼ ଥୋଇଛି ତୁ ବଡ଼ ନା ନା ମୁଁ କରୁନି ତମର। ମୁଁ ଭିଡ଼ିଓ କରେଇନି। ମା କିଏ? ଆମ ଗୁରୁ ଭାଇ, ମାନେ ତମ ଶ୍ୱଶୁର ବାବା। ଇଏ ବାବାଙ୍କର ପିଲାଦିନର ସାଙ୍ଗ, ଯାକ ମାନେ ସଂଗାତ ମୈତ୍ରୀ ବସନ୍ତି, ମାନେ ଗୁରୁ ଭାଇ ବସିଛନ୍ତି। ଏବେ ବାହାସାହା ହେଇକି ପିଲା ଛୁଆ ଜଞ୍ଜାଳରେ ଆମକୁ ଭୁଲିଗଲେ। ଧନୁଆର ଥିଲା ବେଳେ ଧନୁଆର ମୋ ପାଖେ ରହିବେ, ଯୋଉଠି ଥିଲୁ ସେଠି, ଏବେ ଭୁଲିଗଲେ, ଜଞ୍ଜାଳ ଭିତରେ ପଶିଗଲେ। ଆମ ଗୁରୁ ଭାଇ, ଏଇ ଗୁରୁ ଭାଇକି ସମସ୍ତେ ଦେଖିବେ, ଦି ଗୁରୁ ଭାଇ ଯାନ୍ତି କାନ୍ଧରେ ହାତ ପକାପକି ହେଇଯାନ୍ତି। କପି ରାଇଟ୍ ହେଇଯିବ, ଗୀତ ବାଜୁଛି, ଏଇନା ଦେଖି ହବନି, ଦେଖେଇବି। ମୁଁ ମନା କଲି ଭିଡ଼ିଓ ଫିଡ଼ିଓ ହବନି ବୋଲି। ତୋର କରିନି, କଥା କରିନି ସେମିତି କାହିଁକି ମାମା, ମୁଁ ମଧ୍ୟ ରହିଯିବ। ରଗିଲେ ତମକୁ ସେ ଜମା ଡାକିଲେ ଭାଇ ସେ ଆସୁନାହିଁ।
ভিডিওটা করনি না তুমি ব্যাক করে দিয়েছো ପାଲା ଦେଖିଲୁ ନା ଆଉ ସେଇଆକୁ ଗଲୁ ଝାଡ଼ି ତ ଦେଇଗଲି ମୁଣ୍ଡ ଗରମ ହେଲା ହେଲା ମୋ ଫୋନଟା ନେଇକି ଯାଆନ୍ତୁ ତୁମର କେମିତି କ'ଣ ମୋତେ ସିନା ବତେଇଲି କରିକି